অঘরে যে একা সমস্তଙ୍କ উপরে ভারী সে অখণ্ড অঘরে। ଆପଣ ତାକୁ ନେଇଯାଆନ୍ତୁ, ତାକୁ ମାଆଙ୍କ ପାଖରେ ବଳି ଚଳେଇ ଦିଅନ୍ତୁ। ମୋ ଆତ୍ମା ଶାନ୍ତି ହେଇଯିବ, ଆପଣଙ୍କ ଇଚ୍ଛା ବି ପୂର୍ଣ୍ଣ ହେଇଯିବ। ତାହେଲେ ଯାଅ ତ ସାନ ବୋଉକୁ ନେଇକି ଏଠିକି ଆସିବୁ। ସେ ଆଗ ବଳି ପଡି ସାରିବ, ତାପରେ ଯାଇ ମହାରାଜ ତୋ କଥା ଶୁଣିବେ। ନାଇଁ ରାଘବ, ଇଏ ତାକୁ ଏଠିକି ଆଣିପାରିବନି। ତାକୁ ଗୁଣି ହେଇଛି, କାହାଣୀର ପ୍ରେତାତ୍ମାର ଶକ୍ତି ତା ପାଖରେ ଅଛି। ତାକୁ ଏଠିକି ସାଧାରଣ ଲୋକ ନେଇ ଆଣିପାରିବେ। ତାକୁ ଏଠିକି ଆଣିବାକୁ ହେଲେ ମତେ ତା ଘରକୁ ଯିବାକୁ ପଡିବ। ଭଲ ଅଛି। ଅଘରେ ମୋର ପୁଣି ଅଘଟଣ। ହେ ରାଘବ, ମୁଁ ମଣିଷ ନୁହଁ କି ଶୈତାନ ନୁହଁ। ଶୈତାନ ମାନଙ୍କ ସର୍ଦ୍ଦାର ମୁଁ ଅଖଣ୍ଡ ଅଘରେ। ଯିଏ ଏକା ସମସ୍ତଙ୍କ ଉପରେ ଭାରି ସିଏ